ସମାଜରେ ଏକ ବ୍ୟକ୍ତିକୁ ବଞ୍ଚିବା ପାଇଁ ଅନେକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ଉପାୟ ଅଛି। ଏହି ଉପାୟଗୁଡ଼ିକ କେବଳ ଶାରୀରିକ ଆବଶ୍ୟକତା ପୂରଣ କରିବା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ମାନସିକ, ସାମାଜିକ ଏବଂ ଭାବନାତ୍ମକ ଆବଶ୍ୟକତାକୁ ମଧ୍ୟ ଅନ୍ତର୍ଭୁକ୍ତ କରିଥାଏ। ସମାଜରେ ବଞ୍ଚିବା ପାଇଁ ବ୍ୟକ୍ତିକୁ ଅନୁକୂଳନ, ସଂଯୋଗ କୌଶଳ, ଆତ୍ମନିର୍ଭରତା, ସମ୍ପର୍କ ଗଠନ, ଅର୍ଥନୈତିକ ସ୍ଥିରତା, ନୈତିକ ମୂଲ୍ୟ ଏବଂ ବ୍ୟକ୍ତିଗତ ବିକାଶ ଭଳି ବିଭିନ୍ନ ପାଇଁ ଅଧିକ ଗୁରୁତ୍ୱ ଦେବା ଉଚିତ। ସମାଜ ସବୁବେଳେ ପରିବର୍ତ୍ତନଶୀଳ ଅଟେ ଏବଂ ବ୍ୟକ୍ତି ଏହି ପରିବର୍ତ୍ତନଗୁଡ଼ିକ ସହ ଖୁସି ସହିତ ଅନୁକୂଳନ କରିବା ଉଚିତ। ପ୍ରଯୁକ୍ତିଗତ ଉନ୍ନତି, ସାଂସ୍କୃତିକ ପରିବର୍ତ୍ତନ, ଅର୍ଥନୈତିକ ଓ ଜୀବନଶୈଳୀରେ ହେଉଥିବା ପରିବର୍ତ୍ତନକୁ ଜାଣି ତାହାର ସହିତ ମିଳିବା ଦ୍ୱାରା ବ୍ୟକ୍ତି ସମାଜରେ ନିଜର ପରିଚୟ ଗଠନ କରିପାରେ। ଏକ ସଫଳ ସାମାଜିକ ଜୀବନ ପାଇଁ ଫଳପ୍ରଦ ସଂଯୋଗ ଅତି ଦରକାର। ଭାବନା ଓ ଧାରଣାମାନଙ୍କୁ ସଠିକ୍ ଭାବରେ ଅଭିବ୍ୟକ୍ତ କରିବା, ଅନ୍ୟମାନଙ୍କୁ ଶୁଣିବା ଏବଂ ସଠିକ୍ ପ୍ରତିକ୍ରିୟା ଦେବା ନିଜକୁ ସମାଜରେ ମଜବୁତ କରିପାରେ। ଆତ୍ମନିର୍ଭରତା ବ୍ୟକ୍ତିକୁ ସ୍ୱାଧୀନତା ଏବଂ ଆତ୍ମବିଶ୍ୱାସ ଦେଇଥାଏ। ସମାଜରେ ବଞ୍ଚିବା ପାଇଁ ନିଜର ଆବଶ୍ୟକତା ପୂରଣ କରିବାର ଅର୍ଥନୈତିକ, ମାନସିକ ଓ ଶାରୀରିକ ସାମର୍ଥ୍ୟ ରହିଥିବା ନିହାତି ଜରୁରୀ। ସମ୍ପର୍କ ଏକ ବ୍ୟକ୍ତିଙ୍କ ସାମାଜିକ ସୁରକ୍ଷା ଦେଇଥାଏ। ଭଲ ପାରିବାରିକ, ମିତ୍ରତା ଏବଂ ପେସାଦାର ସମ୍ପର୍କ ଭାବନାତ୍ମକ ଏବଂ ସାମାଜିକ ସ୍ଥିରତା ନିମନ୍ତେ ଅତ୍ୟନ୍ତ ଆବଶ୍ୟକ। ଆର୍ଥିକ ଦୃଢ଼ତା ବିନା ସମାଜରେ ଟିକି ରହିବା କଠିନ। ନିଜର ଆବଶ୍ୟକତା ପୂରଣ ପାଇଁ ଉଚିତ ଚାକିରି, ବ୍ୟବସାୟ, ଅର୍ଥ ସଞ୍ଚୟ ଏବଂ ବ୍ୟବସ୍ଥାପନ ବହୁତ ଜରୁରୀ। ସମାଜରେ ନିଜର ଗୋଟିଏ ଭଲ ପରିଚୟ ଗଠନ ପାଇଁ ନୈତିକ ମୂଲ୍ୟ ଅତ୍ୟନ୍ତ ଦରକାର। ସତ୍ୟ, ବିଶ୍ୱାସ, ଆଦର ଏବଂ ସମ୍ମାନ ବ୍ୟକ୍ତିକୁ ଏକ ଦୟାଳୁ ଏବଂ ସମ୍ମାନୀୟ ନାଗରିକ କରିଥାଏ। ସମାଜରେ ଦୃଢ଼ ଅସ୍ତିତ୍ୱ ପାଇଁ ନିଜର ଶିକ୍ଷା, ଦକ୍ଷତା ବିକାଶ ଏବଂ ନୂଆ କୌଶଳ ଅଧିଗମନ ଆବଶ୍ୟକ। ସମାଜ ବିଭିନ୍ନ ଧରଣର ଲୋକଙ୍କୁ ଏକାସାଥୀ ରଖେ। ଅନ୍ୟମାନଙ୍କର ଭିନ୍ନ ଭାବନା ବୁଝି ଏବଂ ଅନୁକୂଳନ କରି ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରିବା। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ସମାଜରେ ବଞ୍ଚିବା ପାଇଁ ଅତ୍ୟନ୍ତ ଦରକାର। ସଠିକ୍ ଖାଦ୍ୟ ଅଭ୍ୟାସ ଏବଂ ମନୋବୃତ୍ତି ନିଜକୁ ସୁସ୍ଥ ରଖେ। ଏହି ସମସ୍ତ ମୂଲ୍ୟଗୁଡ଼ିକୁ ଅନୁସରଣ କରିବା ଦ୍ୱାରା ଏକ ବ୍ୟକ୍ତି ସମାଜରେ ସଫଳତାର ସହିତ ଜୀବନଯାପନ କରିପାରିବ।